गुरु ब्रह्मा गुरु विष्णु गुरुदेव महेश्वरः गुरुः साक्षात् परं ब्रह्म तस्मै श्री गुरवे नमः। गुरुदेवाय नमः। समस्तंकु मोर भूमिष्ठ प्रणाम। आरंभ करिबा शिवपुराणर सेई धर्मर महत्व विषय जहा रहिथिला पूर्वरु आमे पढ़िथिले। वर्तमान शुणिबा देवी पासे सेही भृत्य होई थर हर पाद तले पड़ी बोले मात रक्षा कर अज्ञान पामर भृत्य मात्र मु अटई तेणु अज्ञानता बसे कही अछि देई एही परि बहुत से हुअन्ते विकल दया बही देवी बताइले प्रतिफल बीतस्ता जे बेत्रवती नदी दुई गोटी जे मण स्थान रे होई अछंती एकाठी सेही स्थान को यद्यपि तु ही जाई पारु तेबे मुकत होइबु निश्चय पापरु। ताले जो नदी दुईटी रही से दुई नदी को तू जदि जाई पारिबु ताले तू निश्चित ए पापरु मुक्त हबु। ताहांको आज्ञा पालिण तहु अनुचर शृगाल रूप होइण बसिले सत्वर अनेक बरसे जाई से पुण्य तीर्थरे प्रवेश होई रहिला से अनाहार रे अनाहार जोगु हेला अन्यर शरण किछि दिन परे तार होइला मरण खाइबाकू न पाई अनाहार हेतु मृत्युवरण कला। मृत्यु परे से शृगाल धरी दिव्य वेश महादेवଙ୍କ समीपे होइला प्रवेश एसन रीति देखिल राजा धरा बाଳ तोलाइला राज्ये तार एकई देउଳ ता ମଧ୍ୟରେ शिवलिंग करिण स्थापन प्रतिष्ठा करिला खर्च करी बहु धन बहु भूमि बाड़ी वृत्ति खंजा करी देई बाछि बाछि उपयुक्त पूजकर खाई बहु विधान रे सदा शिव पूजा कला प्रत्यह सेठारे अभिषेक कराइला। एपरि भावरे शृगाल मृत्यु परे शिवलिंगटिए शृगाल महादेवଙ୍କ समीप जाइछि जेतेले मृत्युवरण तो कला मृत्युवरण परे पुणी से आसुची धरापाଳ मंदिर टी करेइले मंदिर करी सेथिरे शिवलिंग स्थापन कले पूजक रखी सबुदिन अभिषेक कले पुणी शिवाल ये शिव पुराण पढ़ाई मनोयोग देई सर्व शुणी नर साई दुखीर किंकु मिष्टान्न भोजन देईन बहुत पुण्य अर्जन कला नर राण किछि दिन अंते जहु तार मृत्यु हेला शिव सेवी थिबा हेतु स्वर्ग प्राप्त हेला हेतु शिवंकर सेवा करुथिला निष्काम चित्तरी शिवंकर जे पूजा करी से कौनसी प्रकारर दुख कष्ट ये सब को पाई न थाई
ସେହି ଏହି ନରପତି ସ୍ୱର୍ଣ୍ଣ ତପିବର ଧରାପାଳ ନାମ ଜାଣ ଅଟେ ହାଙ୍କର ଶୁଣି ଆମ୍ଭେ ମନ ମଧ୍ୟ ଆନନ୍ଦ ହୋଇଲୁ ଧନ୍ୟ ନରପତି ବୋଲି ବହୁ ପ୍ରଶଂସିଲୁ। ତାହାପରେ ଆଉ ଏକ ଦିବ୍ୟ ଯାନାରୋହୀ ଆନ ପୁରୁଷ ସେଠାରେ ମିଳିଲେ କତହିଁ ତାକୁ ସେହିପରି ଧର୍ମ କଲେ ସମାଦର ଏ କିଏ ବୋଲି ପୁଛିଲୁ ତାହାଙ୍କୁ ଆବର ଯମ ବୋଇଲେ ଯେଉଁ ପୁରୁଷ ପ୍ରବର ଏହି ସ୍ଥାନେ ବାସସ୍ଥାନ ଅଟଇ ତାଙ୍କର ତାହାଙ୍କ ଚରିତ କହୁଅଛୁ ସଂକ୍ଷେପରେ ଶୁଣ ଆହେ ବିଧାତାଙ୍କ ସୁତ ମନସ୍ଥିରେ ପୂର୍ବେ ମାନବ ରୂପରେ ମରତେ ଥାଇ ଯୋଗୀ ଥାଳିରେ ଗଣ୍ଡାଏ ଭିକ୍ଷା ନଦିଅଇ ଅତି ନିଷ୍ଠୁର କୃପଣ ପ୍ରକୃତି ଏହାର କଡ଼ାଏ କଉଡ଼ି ଦାନ ନ କରେ ସତ୍ୱର କେବଳ ଶିବ ପୁରାଣ ପଢ଼ି ପ୍ରତିଦିନ ମନରେ ଆନନ୍ଦ ହୋଇ ଗାଏ ଶିବ ଗାନ ଶିବ ଶିବ ବୋଲି ସଦା କରଇ ଭଜନ ତାଙ୍କ ବିନା ଆନେ ଏହୁ ନଦିଅଇ ମନ। ଏହିପରି ଭାବରେ ସେ ଅନ୍ୟକୁ ସିନା ଦାନ ଦଉନଥିଲା କାହାକୁ କିଛି ଦଉନଥିଲା କିନ୍ତୁ ପ୍ରତ୍ୟହ ସବୁଦିନ ସେ ଶିବ ପୁରାଣ ଶିବ ଭଜନ ଶିବଙ୍କର ଗାନ କରେ। ତେଣୁ ଶିବ ଗ୍ରନ୍ଥ କଥା ଅନୁସାରେ ସେ ସବୁବେଳେ ଶିବ ଶିବ ଚାଲିଥାଏ। କାରଣ ଯେତେ ପ୍ରକାରରେ ଶିବ ଗ୍ରନ୍ଥ ଏ ମହିରେ ରହିଛି ସମସ୍ତ ଏହୁ ଯତ୍ନେ ପୂଜା କରି ଯେଉଁ ଦିନ ଏ ପୁରାଣ ପଢ଼ି କରେ ଶେଷ ଭୋକି ଭିକାରୀଙ୍କୁ ରାଇ ଦିଏ ଦିବ୍ୟ ଗ୍ରାସ ବ୍ରହ୍ମା ପୂଜା କରି ସେହୁ ସ୍ୱର୍ଣ୍ଣ ଦିଏ ଦାନ ସେ ଯୋଗେ ଅରଜିଥାନ୍ତି ଏହୁ ବହୁ ପୁଣ୍ୟ ମୃତ୍ୟୁ ପରେ ମୋର ପୁରେ ଅଟେ ବାସସ୍ଥାନ ଶିବ ପୁରାଣର ଫଳ ଅଟଇ ଏ ପୁଣ୍ୟ ଶିବଙ୍କ ଠାରୁ ଶ୍ରେଷ୍ଠ କି ତିନି ପୁରେ ନାହିଁ ତାହାଙ୍କୁ ଅନ୍ତରେ ଯେହୁ ପ୍ରତ୍ୟୟ ସ୍ମରଇ ମୁଁ ମଧ୍ୟ ତାହାଙ୍କୁ ନୀତି କରଇ ଦର୍ଶନ ଶିବ ଭକତ ଦର୍ଶନେ ଅରଜଇ ପୁଣ୍ୟ। ତାହେଲେ ଯିଏ ଶିବଙ୍କର ପୂଜା କରେ ତାଙ୍କୁ ଦର୍ଶନ କଲେ ମଧ୍ୟ ଅନେକ ପୁଣ୍ୟ ମିଳିଥାଏ। ଯେହୁ ଶିବ ସେହି ସତ୍ୟ ସେହି ଧର୍ମ ଜାଣ ଯୋଗ ବଳେ ଯୋଗୀ ନାମ କରନ୍ତି ଧାରଣ ଅସତ୍ୟ ହିଂସା ଲୋଭକୁ ସେହୁ କରି ଛିନ୍ନ ଅହିଂସା ମାର୍ଗେ ସର୍ବଦା କରନ୍ତି ଗମନ ନିରାକାର ନିର୍ବିକାର ଏକମାତ୍ର ସେହି ମାୟାକୁ ଆୟତ କରି ମାୟା କାଟି ଛଇଁ ତାହାଙ୍କ ଚରଣ ତଳେ କର ସର୍ବେ ଧ୍ୟାନ ଆବର ଧର୍ମ ପଛରେ କରେ ସେ ଗମନ ହିଂସା ରାଗ କ୍ରୋଧ ମୋହ ଅଙ୍ଗୁ କରି ଦୂର ଧନ ମହେ କାମ ମଦେ ହୁଏ ଅସ୍ଥିର ଏପରି ଜନରେ ମହାକ୍ରୋଧ ସେ ହୁଅନ୍ତି କାଳେ କାଳେ ତାହାର ଯେ ହୁଏ ନର୍କ ଗତି। ତାହେଲେ କୁହାଯାଇଛି ଯିଏ ଶିବ ସେ ସତ୍ୟ ସେ ହିଁ ଧର୍ମ। ଯୋଗୀ ମାନେ ଯେଉଁମାନେ ଆମର କୁହାଯାଏ ନାଗା ସାଧୁ ସେମାନେ ତାଙ୍କ ଜୀବନରେ କେବେ ଅନ୍ୟ କୌଣସି ଦେବାଦେବୀଙ୍କୁ ପୂଜା କରନ୍ତିନି ଶିବଙ୍କର
ଚରଣରେ ସବୁବେଳେ ସେ ନିଜକୁ ସମର୍ପଣ କରିଥାନ୍ତି। କାରଣ ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର, ଶିବ ହିଁ ଧର୍ମ, ସବୁ ଶିବମୟ ତାଙ୍କ ପାଇଁ। ଶିବ ବିନା ତାଙ୍କର ଅନ୍ୟ ଗତି ନାହିଁ। ଏବଂ ଯିଏ ଶିବଙ୍କ ଚରଣରେ ନିରାକାର ଭାବରେ, ନିର୍ବିକାର ଭାବରେ ତାଙ୍କୁ ଡାକିଥାଏ, ଏକ ମନ ଏକ ପ୍ରାଣରେ ଯିଏ ଡାକିଥାଏ, ସେ ନିଶ୍ଚିତ ଶିବଙ୍କୁ ପାଇଥାଏ। ଏହା ହିଁ ସତ୍ୟ। ତାହେଲେ ଏ ଭବସାଗର ତରି ପାରି ହେବା ପାଇଁ ସଦା ଧର୍ମେ ଆଶା କରି ତୁଣ୍ଡେ ସତ୍ୟ କହି, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଆଦି ବରୁଣ କୁବେର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଆଦି ତିନି ପୁର, ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତାଙ୍କୁ ପ୍ରଳୟ ତିଳେ ହେଁ ଛୁଇଁ ନ ପାରଇ, କାଳେ କାଳେ ଯୁଗେ ଯୁଗେ ଅମର ଯେ ସେହି, ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ଯେ ପଠନ। ତାହେଲେ ଯେତେ ପ୍ରଳୟ ଆସୁ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ସମସ୍ତ ଦୁଃଖ କଷ୍ଟକୁ କାଟିବାର ଶକ୍ତି ଏକମାତ୍ର ଶିବଙ୍କର ରହିଛି। ଶିବ ହିଁ ଯୁଗେ ଯୁଗେ ସତ୍ୟ। ତେଣୁ ଯେତେ ପ୍ରଳୟ ଆସିଲେ ବି ଶିବଙ୍କୁ ତାହା ସ୍ପର୍ଶ କରିପାରେ ନାହିଁ। ଯିଏ ମୃତ୍ୟୁଞ୍ଜୟ, ତେଣୁ ଶିବ ପୁରାଣ ଶ୍ରବଣ ପଠନ କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ସୁଖରେ କାଳାତିପାତ କରିବା। ଭାଇ ବନ୍ଧୁ ପତି ପତ୍ନୀ ଅନ୍ତିମ କାଳରେ, ଜଣେ ମାତ୍ର କେହି ନ ଯିବେ ସଙ୍ଗତରେ, ଏକା ଧର୍ମ ସେ ବେଳରେ ସହାୟ ହୋଇବ, ଦିବ୍ୟ ଲୋକ ଜାଳି ଆଗେ ପଥ ଦେଖାଇବ। ଠିକେ ଠିକେ ଧର୍ମାଧର୍ମ ବିଷୟରେ କହି, ଯାହା ଜଣା ଥିଲା ତାହା ଦେଲି ମାତ୍ର କହି, ଶୁଣି ଋଷିଗଣ ମନେ ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ଧାତା ସୁତ ବୋଲି ପ୍ରଶଂସିଲେ। ଏ ଶିବ ପୁରାଣ ଗାଥା ଅମୃତ ସମାନ, ପଦ୍ୟାନୁବାଦେ ଲେଖଇ ସେ କ୍ଷେତ୍ର ମୋହନ। କ୍ଷେତ୍ର ମୋହନଙ୍କ ଭାଷାରେ ତାଙ୍କ ଦ୍ୱାରା କୁହାଯାଇଥିବା କଥା ବ୍ୟାଖ୍ୟା, ତାହାକୁ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ପଢୁଛେ, ଶୁଣୁଛେ। ତାହେଲେ ଭାଇ ବନ୍ଧୁ ପତି ପତ୍ନୀ ଅନ୍ତିମ କାଳରେ କେହି ଯିବେନି ସଙ୍ଗରେ, କେବଳ ହିଁ ଧର୍ମ ଯାଏ। ଧର୍ମ ଆମର କୁହାଯାଇଛି ଯେ ବନ୍ଧୁ ତ ଚାରି ବନ୍ଧୁ, ସେ ବନ୍ଧୁ ମାନେ ଚାରି ବନ୍ଧୁ ଭିତରୁ ପ୍ରଥମ ବନ୍ଧୁ ଘରେ ରହୁଛି, ଶବ ଶ୍ମଶାନକୁ ଚାଲି ଯାଉଛି, ଅର୍ଜିଥିବା ଟଙ୍କା ପଇସା ସୁନା ରୂପା ଘର ଦ୍ୱାର ଏସବୁ ରଖୁଛି, ଶବ ସହିତ ଯାଉନି। ଦ୍ୱିତୀୟ ବନ୍ଧୁ ଶବ ସଙ୍ଗେ ଅର୍ଦ୍ଧ ପଥ ଯାଉଛି, ଅଧା ବାଟ ଯାଉଛି, ସେଠୁ ସେ ଫେରିକି ପଳେଇ ଯାଉଛି, ଆଉ ଯାଉନି ଆଗକୁ। ସେ ହେଲା 2 ନମ୍ବର ବନ୍ଧୁ ମଣିଷର। ତୃତୀୟ ବନ୍ଧୁ ଶବ ସହିତ ଶ୍ମଶାନ ପର୍ଯ୍ୟନ୍ତ ଯାଉଛି, ଯେ 3 ନମ୍ବର ବନ୍ଧୁ ମାଲ ଭାଇ, ଅନ୍ୟ କୁଟୁମ୍ବ ବନ୍ଧୁ ଯିଏ ଶ୍ମଶାନ ପର୍ଯ୍ୟନ୍ତ ଯାଇଥାନ୍ତି, ସେ ହେଲେ 3 ନମ୍ବର ବନ୍ଧୁ। ଚତୁର୍ଥ ବନ୍ଧୁ ଶବ ସହିତ ସ୍ୱର୍ଗବାସ କରିଥାଏ, ସ୍ୱର୍ଗକୁ ଯାଇଥାଏ। ସେ କିଏ? ସେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେ ହିଁ ହେଲା ବନ୍ଧୁ।
ତାର ଧର୍ମାଧର୍ମ, ସେ ହେଲା ଚତୁର୍ଥ ବନ୍ଧୁ। ତେଣୁ ଶିବପୁରାଣ କଥା ଅନୁସାରେ ଆମେ ଯାହା ଆଲୋଚନା କରୁଛେ ବର୍ତ୍ତମାନ, ଯେ ମରଣ କାଳରେ ତ କେହି ସାଙ୍ଗରେ ଯାଆନ୍ତିନି, କେବଳ ହିଁ ଧର୍ମ ଯାହା ସେ ଅର୍ଜନ କରିଥାଏ ସେଇ ତକ ହିଁ ତା ସାଙ୍ଗରେ ଯାଏ, ଆଉ କେହି ଯାଆନ୍ତିନି। ତାହେଲେ ଋଷିଗଣ ଆନନ୍ଦରେ ଗଦ ଗଦ ହୋଇ ଧାତାଙ୍କ ସୁତ ସନତ କୁମାରକୁ ଚାହିଁ ବୋଇଲେ ତୁମ୍ଭେ ଯେ ଅଟ ତିନି କୂଳ ଜ୍ଞାତା, ଭୂତ ଭବିଷ୍ୟ ନିକଟ ଜାଣ ସବୁ କଥା। ଗୋଟିଏ କଥା ଶୁଣିବା ନିମନ୍ତେ ସମସ୍ତେ ବହୁତ ଦିନରୁ ବିଚାରୁଛୁ ହୃଦଗତେ। କେଉଁ ପରି ଏହି ସୃଷ୍ଟି ଆରମ୍ଭ ହୋଇଲା, ପୂର୍ବ କେଉଁ ପରି ଆର ଗତିବିଧି ଥିଲା, ତାହା ବିସ୍ତାରିଣ କୁହ ଆପେ ତପିବର, ତବ ମୁଖରୁ ଶୁଣିଲେ ହୋଇବୁ ନିସ୍ତାର। ପଚାରୁଛି ସନତ କୁମାରଙ୍କୁ, ଋଷିମାନେ ପଚାରୁଛନ୍ତି ଯେ ଆମକୁ କୁହନ୍ତୁ, ଏଇ ଯୋଉ ସୃଷ୍ଟି ସର୍ଜନା ହେଲା କେମିତି ହେଲା, କାହିଁକି ନା ତମେ ଭୂତ ଭବିଷ୍ୟ ବର୍ତ୍ତମାନ ସବୁ କଥା ଜାଣିଛ। ଭୂତ ଭବିଷ୍ୟ ବର୍ତ୍ତମାନର କଥା କହିପାରିବାର କ୍ଷମତା ତୁମ ପାଖରେ ରହିଛି। ତେଣୁ ସୃଷ୍ଟି ହେଲା, ସର୍ଜନା ହେଲା, ତାର ପୂର୍ବ ଅବସ୍ଥା କଣ ଥିଲା, ବର୍ତ୍ତମାନ କଣ, ଆଗକୁ କଣ, ତେଣୁ ଟିକେ ଆମକୁ ବୁଝେଇକି କହିଲେ ଆମ ମନ ଭିତରେ ଯୋଉ ସନ୍ଦେହ ରହିଛି, ଶଙ୍କା ରହିଛି, ତାହା ଦୂର ହେଇଯିବ। ସନତ କୁମାର ଋଷିମାନଙ୍କୁ କହୁଛନ୍ତି, ଶୁଣ ହେ ଋଷିଗଣ ଦେଇ ମନ କର୍ଣ୍ଣ, କହିବି ବିସ୍ତାରୀ ସୃଷ୍ଟି ପ୍ରସଙ୍ଗ କଥନ। ପୂର୍ବେ ସଂସାର ଯେ ହୋଇଥିଲା ଅନ୍ଧକାର, ସୂର୍ଯ୍ୟ ଚନ୍ଦ୍ର ନଥିଲେ କ ଆକାଶ ମଧ୍ୟର, ସବୁବେଳେ ରାହୁ ଗ୍ରାସ ଚନ୍ଦ୍ରମା ପରାୟ, ସାରା ସୃଷ୍ଟି ହୋଇଥାଇ ଅନ୍ଧକାରମୟ। କେବଳ ଯେ ତ୍ରିଲୋଚନ ଏକା ରହିଥାନ୍ତି, ଆଉ ସମସ୍ତେ ପ୍ରଳୟେ ଲୋକ ହୋଇଯାନ୍ତି। ତାହାଙ୍କ ତେଜରେ ସୃଷ୍ଟି ହୋଇ ଆଲୋକିତ, ସୂର୍ଯ୍ୟକାନ୍ତ ମଣି ସମ ହୁଅଇ ଶୋଭିତ। ଯେତେବେଳେ ସୃଷ୍ଟି ସାରା ପ୍ରଳୟ ହୁଅଇ, ଆକାଶ ପାତାଳ ଭେଦି ଜଳ ଜେଲା ଗଇ, ପ୍ରଥମରେ ସଂସାରରେ ହେଲେ ପାପ ଭାର, ଧର୍ମ ଲୋପ ହୋଇ ଯାଇ ନର ହିମାତର। ଧର୍ମ ଯାଆନ୍ତେ ଧରଣୀ ହୁଏ ଥର ହର, ପାପ ଭାରେ ତା ମୁଖରୁ ଗଳଇ ରୁଧିର, ସେବା ଶୁକି ରୁଧିର ଅଟଇ ଗରଳ, ଦହଇ ପାତାଳ ମର୍ତ୍ତ୍ୟ ଦଶ ଦିଗପାଳ। ତାହେଲେ ସନତ କୁମାର କହୁଛନ୍ତି ଯେ ହେ ଋଷିଗଣ, ପୂର୍ବେ ସଂସାର ଅନ୍ଧକାର ଥିଲା, ସୂର୍ଯ୍ୟ ଚନ୍ଦ୍ର ଆକାଶରେ ନଥିଲେ, ସବୁବେଳେ ରାହୁଗ୍ରାସ ଭଳି ରହୁଥିଲା, କେତୁଗ୍ରାସ ପରି ରହୁଥିଲା, ଅନ୍ଧକାର ହେଇକି ରହୁଥିଲା, କେବଳ ତ୍ରିଲୋଚନ ହିଁ ଥିଲେ। ତେଣୁ ଯେତେବେଳେ ପାପର ଭାର ବଢିଯିବ, ପୁଣ୍ୟ ଲୋପ ପାଇଯିବ, ସେତେବେଳେ ସୃଷ୍ଟିର ଯୋଉ କଥା କୁହାଯାଇଛି ତାହା ସାମ୍ନାକୁ ଆସୁଛି ବର୍ତ୍ତମାନ। ତାହେଲେ 14 ନିଧୂମ ଅଗ୍ନି ସେ ବିଷ ଜ୍ୱାଳାରେ, ପ୍ରଜ୍ୱଳିତ ଶିଖା ଟେକି ଜଳଇ ପ୍ରଖରୀ, ସେ ତେଜ ସହ୍ୟ ନ କରି ପାରି ଜୀବଗଣ, ଆକୁଳେ ଛଟପଟରେ ହରାନ୍ତି ଯେ ପ୍ରାଣ। ସକାଳେ ନାଶ ହୁଅନ୍ତେ ପ୍ରଜ୍ୱଳ ତେଜରେ,
ଜଳ ବରଷା କରଇ ଯେ ମୁଷଳ ଧାରେ। ଅଗ୍ନି ଜଳ ଦୁହିଁଙ୍କର ବିବାଦ ବଢଇ। ବେଳୁ ବେଳ ଚଉଦିଗ ଜଳ ଘୋଟି ଯାଇ। ଘଡ଼ ଘଡ଼ି ଚଢ ଚଢି ମେଦିନୀ କମ୍ପାଇ। ଘୋର ରଡ଼ି ଘାତେ ବଜ୍ର ପ୍ରହାର କରଇ। ସେ ଆଘାତ ସହି ନ ପାରିଣ ବସୁମତୀ। ତତକ୍ଷଣେ ଛାଡ଼ି ଦିଏ ମସ୍ତକୁ ଧରିତ୍ରୀ। ତେଣୁ ଭୂମିକମ୍ପ ହୋଇ ପର୍ବତ ଗଣ। ଗଳି ପଡନ୍ତି ପାତାଳ ଭୁବନେ ଯାଇଣ। ଚଉଦିଗେ ଜଳ ରାଶି ଘୋଟିଣ ଆସଇ। ପ୍ରଳୟ ଗର୍ଜନ ସିନ୍ଧୁ କୂଳକୁ ଲଙ୍ଘଇ। ତାହେଲେ କୁହାଯାଉଛି ଯେତେବେଳେ ଅଗ୍ନି ଜଳ ଏ ଦୁହିଁଙ୍କର ବିବାଦ ସୃଷ୍ଟି ହୁଏ, ପାପ ପୁଣ୍ୟ, ଗୋଟିଏ ପଟେ ପାପ ଆଉ ଗୋଟେ ପଟେ ପୁଣ୍ୟ, ପାପ ଆଉ ପୁଣ୍ୟ ଭିତରେ ଯେତେବେଳେ କଳହ ଦେଖାଦିଏ, ସେଇ କଳହ ର ପ୍ରଭାବ ଏତେ ରହେ ଯେ ତାକୁ ବସୁମତୀ ମଧ୍ୟ ସହ୍ୟ କରିପାରେନି। ଯାହା ଫଳରେ ଆମେ ଦେଖୁଛେ ଭୂମିକମ୍ପ ହଉଛି, ଭୀଷଣ ବାତ୍ୟା ହଉଛି। କାହା ଯୋଗୁ ହଉଛି? ପାପର ପ୍ରଭାବ। ପାପର ପ୍ରଭାବ ଏତେ ବଢି ଯାଉଛି ଦିନକୁ ଦିନ। ସେ ପାପର ପ୍ରଭାବ ହେତୁ ସିନ୍ଧୁ କୂଳକୁ ଲଙ୍ଘନ କରୁଛି। ଏସନ ରୀତି ଦେଖିଣ ବିରାଟ ପୁରୁଷ। ଅନନ୍ତ ନାଗ ଆସନେ ଅଙ୍ଗୁଳି ସଦୃଶ। ହୋଇଣ କଳ୍ପ ବଟରେ କରନ୍ତି ଶୟନ। ସକଳ ଜୀବ ଜନ୍ତୁଙ୍କୁ ଗରଭେ ଭରିଣ। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ। ସେ ବ୍ରହ୍ମ ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକ ମାସ ସଦାଶିବ ବ୍ରହ୍ମେ ଲୟ କରି। ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ତାହେଲେ ଦେଖ, ଗୋଟିଏ ମାସ ଯେତେବେଳେ ସଦାଶିବଙ୍କୁ ଶିବଙ୍କୁ ଲୟ କରି ବାଟ ଚାଲିଲେ, ତାହେଲେ ତାଙ୍କୁ କେବେ ହେଲେ ମଧ୍ୟ ପ୍ରଳୟର ପ୍ରଭାବ ଲାଗିବ ନାହିଁ। ଯେତେ ପ୍ରଳୟ ଆସୁ କୌଣସି ପ୍ରଭାବ ତାଙ୍କୁ ସ୍ପର୍ଶ କରିବ ନାହିଁ। ଚଉଦିଗ ଘନ ଅନ୍ଧକାର ଘୋଟି ଯାଏ। ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ରାଦି ନ ହୋଇ ଉଦୟେ। ସମସ୍ତେ ପ୍ରଳୟ କାଳ କରାଳ ଗର୍ଭରେ। ଲୀନ ହୋଇ ବିଶ୍ରାମନ୍ତି ବିରାଟ ଅଙ୍ଗରେ। ସେ ବିରାଟ ପୁରୁଷକୁ ମନରେ ସୁମରି। ପ୍ରଳୟ ଜଳୁ ଶଙ୍କର ଥାନ୍ତି ଉବୁରି। ଏହିପରି ଭାବେ ବହୁ କାଳ ଗଲା ବହି। ଚଉଦିଗେ ବ୍ରହ୍ମ ପ୍ରଳୟ ନ କମିଲା ତହିଁ। ଏସନ ଦୁର୍ଦ୍ଦଶା ଦେଖି ଭୋଳା ମହେଶ୍ୱର। ଏକାନ୍ତ ଚିତ୍ତରେ ଲୟ କରେ ନିରାକାର। ସେ ଯୋଗରୁ ତାଙ୍କ ହୃଦୁ ଜ୍ଞାତ ଜାତ ହେଲା। ବିରାଟ ପୁରୁଷଙ୍କର ନିଦ୍ରା ଭାଙ୍ଗି ଗଲା। ଶିବଙ୍କୁ ପାଶକୁ ତହିଁ ଡକାଇ ବହନ। ମହାଶୂନ୍ୟ ବାସୀ ଶକ୍ତି କରିଲେ ପ୍ରଦାନ। ଶିବ ସଙ୍ଗତରେ ଶକ୍ତି ହୁଅନ୍ତେ ମିଳିତ। ସୃଷ୍ଟି ରଚିବାକୁ ତହୁଁ ହୋଇଲେ ଉଦ୍ୟତ। ତାହେଲେ ଯେତେବେଳେ ଏଇଭଳି ଭାବରେ ସବୁ ଘଟି ଚାଲିଲା, ଶିବ ଏବଂ ଶକ୍ତି ଉଭୟ ଇଚ୍ଛା କଲେ ଏକାଠି ହବା ଏବଂ ସୃଷ୍ଟି ସର୍ଜନା କରିବା। ଆଜ୍ଞା, ସବୁଠି ଯେତେ ଶିବ ମନ୍ଦିର ଦେଖିବେ, ଶିବ ଅଛନ୍ତି ଏବଂ ଶକ୍ତି ଅଛନ୍ତି। ଶିବଙ୍କ ବିନା ଶକ୍ତିର ପ୍ରଭାବ ନାହିଁ ଏବଂ ଶକ୍ତି ବିନା ଶିବଙ୍କର ବି ପ୍ରଭାବ ନାହିଁ। ଶିବ ଏବଂ ଶକ୍ତି ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାହେଲେ ଜ୍ଞାନ ପଞ୍ଚ ମହାଭୂତ କରିଲେ ଉତ୍ପନ୍ନ। ତହିଁରୁ ପ୍ରକୃତି ଗଣ ଜାତ ହେଲେ ପୂର୍ଣ୍ଣ।
ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକୃତିରୁ ତାହାପରେ ପ୍ରାଣ ଜାତ ହୋଇଲା ତହିଁରୁ। କେମିତି ହେଲେ? ଜ୍ଞାନ ପଞ୍ଚ ମହାଭୂତକୁ ସୃଷ୍ଟି କଲେ, ଉତ୍ପନ୍ନ କଲେ, ସେଥିରୁ ପ୍ରକୃତି ଗଣ ଜାତ ହେଲେ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏବଂ ସେଥିରୁ ପ୍ରାଣ ଜାତ ହେଲା। ଅପାନ ସମାନ ବ୍ୟାନ ଉଦାନ ପରାଣ ତାହାଙ୍କ ମଧ୍ୟରୁ ଜନ୍ମ ହେଲା କର୍ତ୍ରିଗୁଣ। ତିନି ଗୁଣ। ସୁର ମୁନି ବନ୍ଦ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସତ୍ୱଗୁଣ ନାରାୟଣ ହେଲେ ଉପପନ୍ନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଆମେ ଯାହାକୁ କହୁଛେ, କେମିତି ଜନ୍ମ ହେଲେ? ସତ୍ୱଗୁଣ ନାରାୟଣ ଉତ୍ପନ୍ନ ହେଲେ। ରଜଗୁଣ ବିଧାତା ଯେ ଜନମିଲେ ପୁଣ। ଆଉ କିଏ ରହିଲେ? ଶିବ ତ ଦେହି ସେହୁ ଜ୍ଞାନ ହେବା ଅର୍ଥେ ତମ ଗୁଣ ବହିଲେ କ ହୃଦରେ ତଦନ୍ତେ। ତମ ଗୁଣୀ ଯୋଉ ସତ୍ୱ ରଜ ତମ, ଏ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ। ଜଗତର ମୂଳାଧାର ଅଟନ୍ତି ଯେ ଶିବ ଅପର ହୋଇ ନ ରହିଥାନ୍ତି ଯୁଗ ଯୁଗ। ବ୍ରହ୍ମା ବିଷ୍ଣୁ ବାର ବାର ଜନମ ଲଭନ୍ତି ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। ଅର୍ଥାତ୍ ସତ୍ୱଗୁଣୀ ରଜଗୁଣୀ ତମ ଗୁଣୀ ସମସ୍ତେ ଜନ୍ମ ଲାଭ କରନ୍ତି ଏବଂ ଜନ୍ମ ହେଲେ ମଧ୍ୟ ପୁଣି ସେହି ପ୍ରଳୟ ଜଳ ମଧ୍ୟରେ ଲୋପ ହୁଅନ୍ତି, ନାଶ ହୁଅନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ ବ୍ରହ୍ମ ଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇନ ମର ନୂତନ ସୃଷ୍ଟି ସଜାନ୍ତି ତହିଁ ଥର ଥର। ସବୁଠାରୁ ଶ୍ରେଷ୍ଠ ଦେବ ଅଟନ୍ତି ଶଙ୍କର ତେଣୁ ମହାଦେବ ନାମ ଅଟେ ତାହାଙ୍କର। ତେଣୁ ସିଏ ହେଲେ ମହାଦେବ, ଦେବ ଦେବ ମହାଦେବ, ଯେ କି ଏକମାତ୍ର ମୃତ୍ୟୁକୁ ଜୟଲାଭ କରିଛନ୍ତି, ମୃତ୍ୟୁକୁ ବିଜୟ କରିଛନ୍ତି। ସେ ହଉଛନ୍ତି ସଦାଶିବ। ଏବଂ କୁହାଯାଇଛି ବ୍ରହ୍ମ ଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ବ୍ରହ୍ମ ଜ୍ଞାନକୁ ଲଭିଥାନ୍ତି, ଲାଭ କରିଥାନ୍ତି, ମୃତ୍ୟୁକୁ ଜୟ କରିଥାନ୍ତି। ସେ ହେଉଛି ଶିବ, ଯିଏ ପ୍ରକୃତ ଶିବଙ୍କର ଭକ୍ତ, ସେ ହିଁ ଏସବୁକୁ ଲାଭ କରିଥାଏ, ପାଇଥାଏ। ଏକମାତ୍ର ରହନ୍ତି ସେ ହୋଇନ ମର ନୂତନ ସୃଷ୍ଟି ସଜାନ୍ତି ତହିଁ ଥର ଥର। ସବୁଠାରୁ ଶ୍ରେଷ୍ଠ ଦେବ ଅଟନ୍ତି ଶଙ୍କର ତେଣୁ ମହାଦେବ ନାମ ଅଟେ ତାହାଙ୍କର। ତେଣୁ ସିଏ ହେଇଗଲେ ମହାଦେବ, ଦେବ ଦେବ ମହାଦେବ। ତେଣୁ ଯିଏକି ସବୁକୁ ତ୍ୟାଗ କରି ଯେତେ ପ୍ରକାରର ସୃଷ୍ଟି ଆସୁଛି, ସୃଷ୍ଟି ଭିତରେ ସୃଷ୍ଟି, ନୂତନ ସୃଷ୍ଟି ସଜାନ୍ତି ଥରକୁ ଥର, ସେ ହେଉଛନ୍ତି ଶଙ୍କର। ତେଣୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ସେଇ ସୃଷ୍ଟି ସର୍ଜନାର ଅବଶିଷ୍ଟାଂଶକୁ ଶ୍ରବଣ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।